ବହୁତ ଦିନ ପରେ ଗୋଟେ ଲଙ୍ଗ ବାହାଘରିଆ ଭଡ଼ା ମିଳିଥିଲା। ଆଉ ବରଟି କୋଉଠୁ ବାହା ହଉଛି, ଭିଡିଓରେ ଆଗକୁ ଜାଣିବେ। ବରଟି ଯେହେତୁ ବହୁତ ଦୂରକୁ ବାହା ହେବା ପାଇଁ ଯିବ, ସେଥିପାଇଁ ଯେତେ ସବୁ ଗାଡ଼ି ଗୁଡ଼ା ଦିନ 3ଟାରୁ ବାହାରି ଯାଇଥିଲୁ। ଆଉ ପ୍ରଥମ ଥର ପାଇଁ ମୋ ଗାଡ଼ିରେ ମୁରବି ଆଉ ବାହାଘରିଆ ଜିନିଷ ସବୁକୁ ନେଇକି ଯାଇଥିଲି। ପିଲାଟି ବାହା ହେଉଛି କେଉଁଝର ଡିଷ୍ଟ୍ରିକ୍ଟରୁ ଆଉ ଆମର ମୟୂରଭଞ୍ଜରୁ ଡିଷ୍ଟାନ୍ସ ରହିବ 150 ପାଖାପାଖି। ଯେହେତୁ ବାହାଘର ଜିନିଷ ସବୁ ଥିଲା, ସେଥିପାଇଁ ମୁଁ ଆଗୁଆ ଯାଇକି ବାହାଘରିଆ ଜିନିଷ ସବୁକୁ ମଣ୍ଡପ ପାଖକୁ ପହଞ୍ଚେଇ ଦେଇଥିଲି। କିଛି ସମୟ ଗଲା ପରେ ବରଯାତ୍ରୀ ଗାଡ଼ି ଗୁଡ଼ା ପହଞ୍ଚି ପ୍ରସେସନ ଆରମ୍ଭ କରିଦେଇଥିଲେ। ତାପରେ ମୁଁ ଡିଜେ ଗାଡ଼ି ପାଖକୁ ଯାଇ ଦେଖେ ଯେ ଝିଅ ବୋହୂମାନଙ୍କର ଡ୍ୟାନ୍ସଟା ପୁରା ଅଲଗା ପ୍ରକାର ଚାଲିଥିଲା। ଡ୍ୟାନ୍ସ ମାରି ମାରି ଯେତେବେଳେ ମଣ୍ଡପ ପାଖକୁ ପହଞ୍ଚି ଯାଇଥିଲେ, ସେତେବେଳେ ବର ବି ଫାୟାର ଗନ୍ ଚଲେଇ ଦେଇଥିଲା। ପ୍ରସେସନଟା ସରିଲା ପରେ ମୁଁ ବି ମଣ୍ଡପ ଭିତରକୁ ଏଣ୍ଟ୍ରି କରିଥିଲି ଆଉ ସିଧା ଖାଇବା ହଲ୍ ପଟେ ପଳେଇଥିଲି। ଆଉ ଭୋକ ବି ମୋତେ ବହୁତ ଜୋରସେ ଲାଗୁଥିଲା, ଯେହେତୁ ଭାତ ଆଉ ମଟନ୍ ନେଇକି ଖାଇ ନେଇଥିଲି। ହେଲେ ବହୁତ କିଛି ଆଇଟମ୍ ହେଇଥିଲା, ସେସବୁ ଟ୍ରାଏ କରିନି। ଭାତ ଖାଇସାରି କିଛି କିଛି ଆଇଟମ୍ ଟ୍ରାଏ କରିଥିଲି ଆଉ ସବୁ ଖାଇବା ଗୁଡ଼ା ବହୁତ ବଢ଼ିଆ ତିଆରି କରିଥିଲେ। ତାପରେ ଲାଷ୍ଟରେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ତାପରେ ସିଧା ମଣ୍ଡପକୁ ପଳେଇଥିଲି। ଯେହେତୁ ମୁଁ ବାହାଘର ସରିଲେ ଗାଡ଼ି ନେଇକି ଯିବି, ଶୋଇବା ପାଇଁ ଜାଗା ଦେଖୁଥିଲି। ତାପରେ ମୁଁ ଭାବିଲି, ଯେହେତୁ ମୁଁ ସକାଳେ ଯିବି ମୁରବୀମାନଙ୍କୁ ନେଇକି, ତ ମଣ୍ଡପଟା ବୁଲି ବୁଲାକି ଦେଖି ଆସେ କେମିତି ସବୁ ଡେକୋରେଟ ହେଇଛି। ଆଉ ଡେକୋରେସନ ଦେଖିକି ମୋତେ ଲାଗିଲା, ଝିଅର ବାପା ନିହାତି ଗୋଟେ ବଡ଼ ଜବ୍ କରୁଥିବେ, ନଚେତ୍ ବଡ଼ ବିଜନେସମ୍ୟାନ୍ ଥିବେ। ତାପରେ ମୁଁ ମଣ୍ଡପ ଭିତରକୁ ଯାଇ ଶୋଇ ଯାଇଥିଲି। ଶୋଇକି ଉଠିକି ଦେଖେ ଯେ ବାହାଘର ସରିଯାଇଥିଲା। ତାପରେ ଗାଡ଼ିକୁ ଆସି ଗାଡ଼ିରେ ଜିନିଷ ସବୁ ଲୋଡ଼ କରି ସେମାନଙ୍କୁ ନେଇ ବାହାରି ଆସିଥିଲି। ଆଉ ଗାଡ଼ି ନେଇକି ଆସିଲା ବେଳେ ମୋର ଆଖି ଗୁଡ଼ା ଟିକେ ଟିକେ ଲାଗି ଯାଉଥିଲା, ସେଥିପାଇଁ ଗୋଟେ ଜାଗାରେ ଛିଡ଼ା ହେଇ ଚାହା ପିଇଥିଲୁ। ଆଉ ଡ୍ରାଇଭର ଭାଇମାନେ ହିଁ ଜାଣିଥିବେ ସକାଳିଆ ନିଦଟା କେମିତି ଆସେ।